ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଚିଲିକା ରାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ମତ୍ସ୍ୟଜୀବୀମାନଙ୍କର ଡଙ୍ଗାରେ ହେଉଥିବା ପୂଜା। ମୋ ଗାଁ ମତ୍ସ୍ୟଜୀବୀ ଗାଁ ଜୟନ୍ତପୁର। ମୋ ଗାଁରେ 80% ଲୋକ ମତ୍ସ୍ୟଜୀବୀ ଅଟନ୍ତି। ମତ୍ସ୍ୟଜୀବୀଙ୍କ ପର୍ବ ଚୈତ୍ର ପୂର୍ଣ୍ଣିମା। ଚୈତ୍ର ପୂର୍ଣ୍ଣିମାରେ ଆମ୍ଭମାନଙ୍କର ଚିଲିକା ଯାଉଥିବା ଡଙ୍ଗାକୁ ମା କାଳିଜାଈଙ୍କ ନାଁରେ ପୂଜା କରାଯାଏ। ଘୋଡ଼ା ନାଚ କରି ଡଙ୍ଗାକୁ ପୂଜା କରିବାକୁ ଯାଆନ୍ତି। ଆମ୍ଭ ଗ୍ରାମର ପ୍ରତ୍ୟେକ ମତ୍ସ୍ୟଜୀବୀ ଆସି ଡଙ୍ଗାରେ ପହଞ୍ଚିଗଲେଣି। ଡଙ୍ଗାକୁ ପ୍ରଥମେ ଗଙ୍ଗା ଜଳ ଛିଞ୍ଚି ପୂଜା ଆରମ୍ଭ କରାଯାଏ। ଡଙ୍ଗାର ଆଗରେ ଛୋଟ ବସ୍ତ୍ର ପିନ୍ଧାଯାଏ। ଏବଂ ଦୀପ ଧୂପ ଝୁଣା ଦେଇ ଘରୁ ଆସିଥିବା କ୍ଷୀରି ପିଠା ନଡ଼ିଆ ଭୋଗରେ ଲଗାଯାଏ। ଆସନ୍ତୁ ଡଙ୍ଗାକୁ ଯିବା ଏବଂ ପୂଜା କରିବା।
ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟ ସେୟାର କରନ୍ତୁ।